ନୟାଗଡ଼ ଯଦୁପୁର ନାବାଳିକା ପରୀ ହତ୍ୟା ମାମଲାରେ ପୁଣି ଏକ ନୂଆ ମୋଡ଼। ଏସ୍ଆଇଟି ଦ୍ୱାରା ଦାଖଲ ହୋଇଥିବା ଚାର୍ଜସିଟ୍କୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଏହି ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ନାବାଳକ ଅଭିଯୁକ୍ତ, ଯାହାକୁ ନେଇ ଏବେ ପୁଣି ଚର୍ଚ୍ଚାରେ ଜୋର ଧରିଛି। ଏସ୍ଆଇଟି ଦ୍ୱାରା ଦାଖଲ ହୋଇଥିବା ଚାର୍ଜସିଟ୍ କଗ୍ନିଜେନ୍ସକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ନାବାଳକ ଅଭିଯୁକ୍ତ। ନୟାଗଡ଼ ଚିଲଡ୍ରେନ୍ସ କୋର୍ଟ ପାଖରେ କଗ୍ନିଜେନ୍ସ ନେବାର କ୍ଷମତା ନଥିବା ଦର୍ଶାଇ ହାଇକୋର୍ଟରେ ଅପିଲ କରିଛି ଅଭିଯୁକ୍ତ। ପୂର୍ବରୁ ଏସ୍ଆଇଟି ତଦନ୍ତ ଉପରୁ ଆସ୍ଥା ହରାଇବା ପରୀର ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆଜି ଏସ୍ଆଇଟି ଦାଖଲ କରିଥିବା ଚାର୍ଜସିଟ୍କୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୁକ୍ତ।